ନମସ୍କାର ଦର୍ଶକ ବନ୍ଧୁ, ଆପଣ ସଭିଙ୍କୁ ସ୍ୱାଗତ କରି ମୁଁ ଆରମ୍ଭ କରୁଛି ଆଜିର କ୍ଲାସ୍। ପୂର୍ବରୁ ଆମେ ଜାଣିଥିଲୁ ଜୀବଜଗତର ଶ୍ରେଣୀ ବିଭାଗରେ ସବୁଠାରୁ ତଳେ ରହୁଥିଲା ଜାତି। ତେଣୁ ଶ୍ରେଣୀ ବିଭାଗ ପଦ୍ଧତିରେ ଜାତିକୁ ଏକ ଏକକ ଭାବରେ ଗ୍ରହଣ କରାଯାଏ। ଏହି ଜାତି କିପରି ଗଠିତ ହୁଏ? ଜୀବମାନଙ୍କ ଶରୀରରେ ଯେଉଁ ଗଠନରେ ଯେଉଁ ସମାନତା ଅଛି, ଆଉ ଜନନରେ ସମାନତା, ଅର୍ଥାତ୍ ସେମାନେ କିଭଳି ଭାବରେ ବଂଶ ବିସ୍ତାର କରୁଛନ୍ତି ଜୀବମାନେ, ଆଉ ତାଙ୍କର ଶରୀରରେ କେଉଁ କେଉଁ ସବୁ ସମାନତା ଅଛି, ତାହାକୁ ଦେଖିକି ଲକ୍ଷ୍ୟ କରିକି ଗୋଟିଏ ଜାତି ସେହି ଅନୁସାରେ ଗଠନ କରାଯାଏ। ତେଣୁ ଯେତେବେଳେ ଶ୍ରେଣୀ ବିଭାଗ ହେଲା ଜୀବଜଗତର, ଆଗେ କ'ଣ କରାଗଲା ନା, ଶ୍ରେଣୀ ବିଭାଗରେ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଗଲା ଜୀବଜଗତକୁ। ଗୋଟେ ହେଉଛି ପ୍ରାଣୀ ଜଗତ, ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ। ତାହେଲେ ପ୍ରଥମେ ଶ୍ରେଣୀ ବିଭାଗରେ ପ୍ରଥମେ କାହାକୁ କାହାକୁ ରଖାଗଲା, ଗୋଟେ ହେଉଛି ପ୍ରାଣୀ, ଆଉ ଗୋଟେ ହେଉଛି ଉଦ୍ଭିଦ। ଏହାକୁ କିଏ ରଖିଥିଲେ? ଏଭଳି ଭାବରେ ପ୍ରାଣୀ ଏବଂ ଉଦ୍ଭିଦ ଦୁଇଟି ଭାବରେ ବିଭକ୍ତ କରିଥିଲେ କ୍ୟାଲସ୍ ଲିନାସ୍, ଯାହାକୁ ଆମେ ଆଗରୁ ବି ଜାଣିଛେ ଯେ ଆଧୁନିକ ବୈଜ୍ଞାନିକ ନାମକରଣ ଏବଂ ଶ୍ରେଣୀ ବିଭାଗର ପଦ୍ଧତିର ଜନକ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଆଉ ସିଏ ବାଇନୋମିଆ ନୋମେନକ୍ଲେଚର୍ ବି ମଧ୍ୟ ପ୍ରସ୍ତୁତ କରିଥିଲେ। ତେଣୁ ସିଏ ପ୍ରଥମେ ଏଭଳି କହିଲେ ଯେ ଏହି ଶ୍ରେଣୀ ବିଭାଗରେ, ଯେଉଁ ଜୀବଜଗତର ଶ୍ରେଣୀ ବିଭାଗରେ, ସେ ପ୍ରାଣୀ ଏବଂ ଉଦ୍ଭିଦ ଦୁଇ ଭାଗରେ ପ୍ରଥମେ ଆଗେ ବିଭକ୍ତ କଲେ। କିନ୍ତୁ 1844 ଦେଖାଗଲା ଇଏଚ୍ ହେକେଲ୍ ନାମକ ଜଣେ ଜର୍ମାନୀର ପ୍ରାଣୀ ବିଜ୍ଞାନ, ସିଏ ଦେଖିଲେ ଯେ ଏକକୋଷୀ ଜୀବମାନେ, ଏକକୋଷୀ ଅର୍ଥ କ'ଣ, ଯେଉଁ ଜୀବମାନଙ୍କର ଶରୀରର କୋଷ କେବଳ ଗୋଟିଏ କୋଷରେ ହିଁ ଯେଉଁମାନଙ୍କର ଶରୀର ଗଢ଼ା, ତେଣୁ ସେମାନଙ୍କୁ ସିଏ କ'ଣ କଲେ ନା ପ୍ରୋଟିଷ୍ଟା ବୋଲି ଗୋଟିଏ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କଲେ। ଏବେ କେତେଟା ଭାଗ ହେଲା? ତିନିଟା ଭାଗ ହେଲା। ଗୋଟେରେ ପ୍ଲାଣ୍ଟମାନଙ୍କୁ ରଖାଗଲା, ଗୋଟିଏରେ ଏନିମଲ୍ମାନଙ୍କୁ ରଖାଗଲା, ଆଉ ଗୋଟେରେ ପ୍ରୋଟିଷ୍ଟା କଲେ। କିଏ କଲେ? ଏର୍ନେଷ୍ଟ ହେକେଲ୍। ତାପରେ ଆମେ ଦେଖିବା ପୁନଶ୍ଚ କ'ଣ କରାଗଲା। ପୁନଶ୍ଚ 1959 ରବର୍ଟ ହ୍ୱିଟକର 1959 ଆଉ ଦୁଇଟି ଜୀବଜଗତ ସୃଷ୍ଟି କଲେ। ଗୋଟେ ହେଉଛି ମନେରା, ଏଇଥିରେ ସିଏ ସବୁ ବ୍ୟାକ୍ଟେରିଆ ବା ଜୀବାଣୁମାନଙ୍କୁ ଅନ୍ତର୍ଭୁକ୍ତ କଲେ ଏଇ ମନେରା ଶ୍ରେଣୀରେ। ଆଉ ଗୋଟେ କ'ଣ କଲେ? ଗୋଟେ ମନେରା, ଆଉ ଗୋଟେ ଫଞ୍ଜି, ଏଥିରେ ସେ ସମସ୍ତ କବକମାନଙ୍କୁ ଶ୍ରେଣୀଭୁକ୍ତ କଲେ। ତେଣୁ ଏଇଭଳି ଭାବରେ 5 ଶ୍ରେଣୀ ବା ଜୀବଜଗତକୁ 5 କ୍ଲାସିଫିକେସନ୍, ପଞ୍ଚଜଗତ ବର୍ଗୀକରଣ ପଦ୍ଧତି ଆସିଲା। ତେଣୁ ଏହି ପଞ୍ଚଜଗତ ବର୍ଗୀକରଣ ପଦ୍ଧତିରେ କେଉଁମାନେ ରହିଲେ? ଗୋଟେ ହେଉଛି ପଞ୍ଚଜଗତରେ ପ୍ରଥମେ ରହିଲେ ମନେରା, ଏଥିରେ ସମସ୍ତେ ଏକକୋଷୀ ଜୀବ ସବୁ ରହିଲେ। ତାପରେ ପ୍ରୋଟିଷ୍ଟା, ପୁଣି ଆଉ କାହାକୁ ରଖାଗଲା, ଫଞ୍ଜି, ତାପରେ ପ୍ଲାଣ୍ଟିରେ ସମସ୍ତ ଉଦ୍ଭିଦ ଜଗତ ଗଲେ, ପୁଣି ସବୁ ଲାଷ୍ଟରେ ଏନିମଲିଆ, ଯେଉଁଥିରେ ସମସ୍ତ ପ୍ରାଣୀମାନେ ଅନ୍ତର୍ଭୁକ୍ତ ହେଲେ। ତାହେଲେ ଏଇଭଳି ଭାବରେ ମନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଏନିମାଲିଆ, ଏଭଳି ପଞ୍ଚଜଗତର ବର୍ଗୀକରଣ କରାଗଲା। ଏବେ ଆମେ ଆଉ ଟିକେ ତାଙ୍କ ବିଷୟରେ ଜାଣିବା କିଭଳି ଭାବରେ ଶ୍ରେଣୀ ବିଭାଗ କରାଗଲା। ତାହେଲେ ପ୍ରଥମେ କିଏ ରହିଲା? ପ୍ରଥମେ ଆସିଲେ ଜୀବ, ଦେଖୁଛନ୍ତି ଜୀବମାନେ। ଆଉ ଟିକେ ଆମେ ଭଲକି ଦେଖିବା ତାକୁ କିଭଳି ଭାବରେ ଶ୍ରେଣୀ ବିଭାଗ କରାଗଲା। ପ୍ରଥମେ ଆସିଲେ ଜୀବ। ଜୀବମାନଙ୍କୁ ଆମେ ଜାଣିଥିଲୁ ଯେ ତାଙ୍କର ନ୍ୟଷ୍ଟି, ଗୋଟେ ହେଉଛି କାଲି ପଢ଼ିଥିଲୁ ପ୍ରୋକାରିଓଟିକ୍, ଯେମାନଙ୍କର ପ୍ରିମିଟିଭ୍ ନ୍ୟୁକ୍ଲିୟସ୍, ଆଉ ଗୋଟେ ୟୁକାରିଓଟିକ୍ ବା ସୁନିଷ୍ଟୀୟ କୋଷ, ଯେଉଁମାନଙ୍କର ନ୍ୟଷ୍ଟିର ଗୋଟେ ଅର୍ଗାନାଇଜ୍ଡ ମେନରେ ଥାଏ, ଅର୍ଥାତ୍ ସେମାନଙ୍କ ତାଙ୍କ ନ୍ୟଷ୍ଟି ଭିତରେ ନ୍ୟଷ୍ଟି ରହିଥାଏ, କ୍ରୋମାଟିନ୍ ନେଟୱାର୍କ ରହିଥାଏ, ପ୍ରୋଟୋପ୍ଲାଜମ୍, ନ୍ୟୁକ୍ଲିଓପ୍ଲାଜମ୍ ରହିଥାଏ, ଏହିସବୁ କ୍ରୋମାଟିନ୍ ନେଟୱାର୍କ ସବୁ ରହିଥାଏ। ତେଣୁ ଯେଉଁମାନଙ୍କର ଗୋଟେ ଅର୍ଗାନାଇଜ୍ଡ ମେନରେ ଗୋଟେ ନ୍ୟୁକ୍ଲିୟସ୍ ଯଦି ରହିଥିବ, ତାହେଲେ ସିଏ ହେଉଛି ୟୁକାରିଓଟିକ୍ ବା ଆଡ଼ଭାନ୍ସ, ଆଉ ଇଏ ହେଉଛି ପ୍ରୋକାରିଓଟିକ୍ ବା ପ୍ରିମିଟିଭ୍, ଯେଉଁଥିରେ ଗୋଟେ ଅର୍ଗାନାଇଜ୍ଡ ମେନରେ ନ୍ୟୁକ୍ଲିୟସ୍ ନଥାଏ। ତେଣୁ
ଜୀବମାନଙ୍କୁ ପ୍ରଥମେ ତାଙ୍କର ନ୍ୟଷ୍ଟି ଅନୁସାରେ ତାଙ୍କୁ ଦୁଇ ଭାଗରେ ପ୍ରଥମେ ଜୀବମାନଙ୍କୁ ପ୍ରାକ୍ ନ୍ୟଷ୍ଟିୟ ଆଉ ସୁନ୍ୟଷ୍ଟିୟ ଏଭଳି ଦୁଇ ଭାବରେ ବିଭକ୍ତ କରାଗଲା। ସେଥିରୁ ପ୍ରାକ୍ ନିଷ୍ଠିରେ କିଛି ଏକକୋଷୀ ଜୀବ ଅର୍ଥାତ୍ ଯେଉଁମାନଙ୍କର କୋଷ ବା ସେଲ୍ଟି କେବଳ ଗୋଟିଏ କୋଷରେ ହିଁ ତାଙ୍କ ଶରୀରଟି ଗଢ଼ା ହୋଇଥାଏ ସେମାନଙ୍କୁ ଆମେ ପଢ଼ିଥିଲୁ ପୂର୍ବରୁ ଯେ ମନେରାରେ ଅନ୍ତର୍ଭୁକ୍ତ କରାହେଲା ସମସ୍ତ ଏକକୋଷୀ ଜୀବମାନଙ୍କୁ ମନେରା ଶ୍ରେଣୀଭୁକ୍ତ କରାଗଲା। ତାପରେ ସୁନିଷ୍ଠିୟ କୋଷ ବା ୟୁକାରିଓଟିକ୍ସରେ ସେମାନଙ୍କୁ ପୁଣି ତାଙ୍କ ଭିତରେ କିଛି ଏକକୋଷୀୟ ଜୀବ ରହିଲେ ଆଉ ସେହି ଭିତରେ କିଛି ବହୁକୋଷୀୟ ଜୀବ ମଧ୍ୟ ରହିଲେ। ଯେଉଁମାନେ ଏକକୋଷୀୟ ତାଙ୍କୁ ପ୍ରତିଷ୍ଠାରେ ଅନ୍ତର୍ଭୁକ୍ତ କରାହେଲା ଯେଉଁଥିରେ କି ଆମେ ପ୍ରତିଷ୍ଠାରେ ତାଙ୍କୁ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାହେଲା ମନେରେ ସମସ୍ତ ବ୍ୟାକ୍ଟେରିଆ ସବୁ ରହିଲେ ବା ଜୀବାଣୁମାନେ ଅନ୍ତର୍ଭୁକ୍ତ ହେଲେ। ପୁଣି ପ୍ରତିଷ୍ଠା ଗଲା ଯେଉଁ ପୁଣି ବହୁକୋଷୀୟ ଯେଉଁଥିରେ ରହିଲେ ସୁନିଷ୍ଠିୟ ବହୁକୋଷୀୟ ଜୀବ ସେମାନଙ୍କୁ ପୁଣି ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା ଗୋଟେ ହେଉଛି କୋଷ ଭିତ୍ତି ବିଶିଷ୍ଟ ଆଉ ଗୋଟେ ହେଉଛି କୋଷ ଭିତ୍ତି ବିହୀନ। କୋଷ ଭିତ୍ତି କ'ଣ ନା ଯେତେବେଳେ ଗୋଟେ ସେଲ୍ ଆମେ ଦେଖୁଛେ ଗୋଟେ ଯେକୌଣସି ସେଲ୍ ଏଇଟା ଧର ପ୍ଲାଣ୍ଟ ସେଲ୍ ଇଏ ହେଉଛି ଏନିମଲ୍ ସେଲ୍ର ସେଲ୍କୁ ତା'ର ବାହାର ଆବରଣକୁ ତା'ର ବାହାର କ୍ଷତିକୁ ଯେମିତି ନହେବ ସେଥିପାଇଁ ଗୋଟେ ଆଉଟର୍ ୱାଲ୍ ଥାଏ ଆଉଟର୍ ମେମ୍ବ୍ରେନ୍ ଥାଏ ଯିଏକି ବାହାର କ୍ଷତିରୁ ସେଲ୍କୁ ରକ୍ଷା କରେ ସେ ବାହାର ଡ୍ୟାମେଜ୍ରୁ ରକ୍ଷା କରେ। ତା ଛଡ଼ା ଖାଦ୍ୟ ଏବଂ ଜଳ ଗୁଡ଼ିକ ସେଲ୍ ଭିତରୁ ଏବଂ ବାହାରୁ ଯିବା ଆସିବା କରିପାରେ ସେ ମେମ୍ବ୍ରେନ୍ ଦେଇକି। କିନ୍ତୁ ଦେଖାଯାଏ ଏନିମାଲ୍ ସେଲ୍ରେ ସେଲ୍ ମେମ୍ବ୍ରେନ୍ ରହିଥାଏ କିନ୍ତୁ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ ତାଙ୍କର ସେଲ୍ ୱାଲ୍ ବୋଲି ଗୋଟେ ତାଙ୍କ ସେଲ୍ ମେମ୍ବ୍ରେନ୍ର ବାହାରେ ଗୋଟେ ଦେଖାଯାଏ ଗୋଟେ ଆଉଟର୍ କଭରିଂ ଯେଉଁଟାକି ଗୋଟେ କଠିନ କଭରିଂ ଦେଖାଯାଏ ତାକୁ ସେଲ୍ ୱାଲ୍ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ ସେଲ୍ ୱାଲ୍ ବା କୋଷ ଭିତ୍ତି। ଏଇ ସେଲ୍ ୱାଲ୍ ଗୋଟେ କଠିନ ଗୋଟେ ସେଲ୍ୟୁଲୋଜ୍ ଭଳିଆ ଗୋଟେ ଯେଉଁ ସେଲ୍ୟୁଲୋଜ୍ ଦ୍ୱାରା ଗଢ଼ା ହୋଇଥାଏ ତେଣୁ ଏଇଟା ଶକ୍ତ ଭାବରେ ରହିଥାଏ ଯାହାକି ତାକୁ ବାହାର ଆଘାତରୁ ରକ୍ଷା କରେ। ତେଣୁ ଏଇ କୋଷ ଭିତ୍ତିକୁ ନେଇ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଗଲା ଗୋଟେ ହେଉଛି କୋଷ ଭିତ୍ତି ବିଶିଷ୍ଟ ଆଉ ଗୋଟେ କୋଷ ଭିତ୍ତି ବିହୀନ। ଯେଉଁମାନଙ୍କର କୋଷ ଭିତ୍ତି ଅଛି ଆଉ କିନ୍ତୁ ସେମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ ଅର୍ଥାତ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ସେଇ କ୍ୟାଟେଗୋରିରେ ରହିଲେ ଫଞ୍ଜିମାନେ ରହିଲେ କବକମାନେ ରହିଲେ ଶୈବାଳମାନେ ରହିଲେ ଯେଉଁ ଦେଖୁଛେ ଆମେ ଛତୁ ଫିମ୍ପି ଏଇସବୁମାନେ ଏଇ ଫଞ୍ଜିରେ ରହିଲେ। କିନ୍ତୁ ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ଅର୍ଥାତ୍ ସବୁଜ ଉଦ୍ଭିଦ ସେଇଥିରେ ସବୁ ପ୍ଲାଣ୍ଟିମାନେ ରହିଲେ ଏଇଟା ଏ ପ୍ଲାଣ୍ଟିରେ ଆମର ପୁରା ଉଦ୍ଭିଦ ଜଗତ ରହିଲା। କିନ୍ତୁ କୋଷ ଭିତ୍ତି ନାହିଁ କିନ୍ତୁ ସେମାନେ ବହୁକୋଷୀୟ ଅର୍ଥାତ୍ ତାଙ୍କ ସେଲ୍ ଅନେକ ଗୁଡ଼ିଏ ତାଙ୍କର ଶରୀର ଅନେକ ଗୁଡ଼ିଏ କୋଷରେ ତିଆରି ଆଉ ସେମାନେ ୟୁକାରିଓଟିକ୍ସ ବା ସୁନିଷ୍ଠିୟ ବହୁକୋଷୀୟ କିନ୍ତୁ କୋଷ ଭିତ୍ତି ନାହିଁ ସେଇଥିରେ କେଉଁମାନେ ଗଲେ ଏନିମାଲିଆ ବା ଆମେମାନେ ସବୁ ଗଲେ ଯେତିକି ପ୍ରାଣୀ ଜଗତ ଯେଉଁମାନେ ପ୍ରାୟ ସମସ୍ତେ ଗତିଶୀଳ ସବୁ ଏନିମାଲିଆରେ ଅନ୍ତର୍ଭୁକ୍ତ ହେଲେ। ଏବେ ଆମେ ଗୋଟି ଗୋଟି କରି ସବୁ ମନେରା ଆମର ଯେତିକି ଯେଉଁ ଶ୍ରେଣୀ ବିଭାଗ ଯେଉଁ କରାଗଲା ପଞ୍ଚଜଗତ ବର୍ଗୀକରଣରେ ଯେଉଁ ଯେଉଁ ରହିଲେ କାଟେଗୋରୀ ପ୍ରଥମେ ରହିଲା ମନେରା ପ୍ରତିଷ୍ଠା ତାପରେ କିଏ ରହିଲା ଫଞ୍ଜାଇ ପ୍ଲାଣ୍ଟି ଏନିମାଲିଆ ଏଇ ସମସ୍ତଙ୍କ ବିଷୟରେ ଆମେ ଡିଟେଲରେ ପଢ଼ିବା ଡିଟେଲରେ ତାଙ୍କୁ ଜାଣିବା ଯେ କାହାର କେମିତି କ୍ୟାଟେଗୋରି ତାଙ୍କୁ କରିହେଇଛି ତାଙ୍କ ଭିତରେ କେଉଁ କେଉଁ ସବୁ ସମାନତା ଅଛି ଏଇସବୁ ବିଷୟରେ ତାଙ୍କ ବିଷୟରେ ଭଲ ଭାବରେ ବୁଝିବା। କିନ୍ତୁ ଆଜି ପାଇଁ ଏତିକି ପୁଣି ଆଉଥରେ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।